ଆପଣ ଆପଣ ରଖନ୍ତୁ, ଆପଣ ନ ରଖିଲେ ରଖିଲା ବାଲା କେହି ନାହିଁ। ପାଦ ତଳେ ଆଶ୍ରୟ ସେଦିନ ବିହିତ କର୍ମ ଛାଡ଼ି ନିୟତ କର୍ମ କାଦରି ଗୁରୁ ଗୁରୁଜନଙ୍କ ସାଙ୍ଗରେ ଯିଏ ଯୁଦ୍ଧ କଲେ ସିଏ ହେଲେ ଅର୍ଜୁନ। ତାହେଲେ ଦୋଷ ଯଦି ଆମେ ଦବା, ଅର୍ଜୁନ ଭାଇ ବନ୍ଧୁ କ୍ୟାଦି କୁଟୁମ୍ବକୁ ମାରିଲେ ଇଏ ହଉଛି ଦୋଷୀ, ତାହେଲେ ଇଏ କାହିଁକି ଦୋଷୀ ହବ? ସବୁର କାରଣ କାରଣ କର୍ତ୍ତା ଯିଏ ଗୀତାରେ କହିଲେ ଜାନାମି ଧର୍ମ ନଚମେ ପ୍ରବୃତ୍ତି, ଜାନାମି ଧର୍ମ ନଚମେ ନିବୃତ୍ତି, ତୋୟା ହୃଷିକେଶ ହୃଦି ସ୍ଥିତ ଯଥା ନିଯୁକ୍ତସ୍ମି ତଥା କରମି। ବାସୁଦେବ ଏମିତି ନୀତି ନିୟମ ଗଢ଼ିଛୁ ତା ବାହାରକୁ ଯାଇ ହଉନି, ହେ କେଶବ ଏମିତି ନୀତି ନିୟମ ଗଢ଼ିଛୁ ତା ଭିତରେ ରହି ହଉନି। ଋଷିକେଶ ତୁ ଯୋଉଠି ଯାହାକୁ ଯେମିତି ନିଯୁକ୍ତି ଦେଇଛୁ ସେ ସେମିତି କରିଛି, ତାହେଲେ ଆତ୍ମସମର୍ପଣ ଭାବ ନ ଆସିବା ପର୍ଯ୍ୟନ୍ତ ସେଠି ପ୍ରାଣୀର ଅଧମ ପଣିଆ ବୋଲା ଯାଏ, ଯୋଉଠି ବୁଝିଛି ସେଠି ଆଉ ଅଧମତା ରହିବ କୋଉଠି, ଯୋଉଠି ଜାଣିପାରିବ ସେଠି ସର୍ବ ହଜିଯିବ। ତାହେଲେ ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ, ସେଇ ବାସୁଦେବ କେଶବ, ସେଇ ପ୍ରଭୁ ତ ବିଶ୍ୱର ସଚରାଚର ଜୀବଜଗତର ଶାନ୍ତ ଭଗବାନ କୃଷ୍ଣ ଆଜି ତୃତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ଏ ଶୁଭରାତ୍ରିରେ ଏ ସଭାରେ ବିରାଜନା କରି ଶ୍ରୋତାବକ୍ତା ମାନଙ୍କର ଆବାଳ ବୃଦ୍ଧ ବନିତା ମାତୃସ୍ଥାନୀୟ ମା ମାଉସୀ ସମଧର୍ମୀ ସୁମଧର୍ମୀ ଯୁବ ବନ୍ଧୁ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, ଶିକ୍ଷକ ଶିକ୍ଷୟତ୍ରୀ ଛାତ୍ର ଛାତ୍ରୀ, ଏ ଅନୁଷ୍ଠାନର ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର, ଗ୍ରାମର ଦେଶର ବିଶ୍ୱର ସମସ୍ତଙ୍କର ଆଗନ୍ତୁକ ଭବିଷ୍ୟତ ଉଜ୍ଜଳମୟ କରି ଚଲାପଥ କୁସୁମିତ କରନ୍ତୁ, ସର୍ବରିଷ୍ଠ ଖଣ୍ଡନ କରି ସମସ୍ତଙ୍କୁ ଦୀର୍ଘାୟୁ କରିବା ସହିତ ସମସ୍ତଙ୍କ ରିଷ୍ଟ ଖଣ୍ଡନ କରନ୍ତୁ, ତ୍ରିତାପକୁ ହରଣ କରନ୍ତୁ, ସର୍ବେ ବୋଲ ଆନନ୍ଦ କବା ହଉ ଆଜି ଏତିକିରେ ଥାଉ। ଆପଣମାନେ ସବୁ ଭିଡ଼ିଓ ଦେଖୁଛନ୍ତି, କେହି ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।